Hi everyone, welcome back to my YouTube channel। ତ ମୁଁ ଏଠି ସକାଳୁ ସକାଳୁ ଉଠିକି ମୁଣ୍ଡ ଧୋଇଦେଲି, ତାପରେ ପଳେଇ ଆସିଲି ଠାକୁର ଘରକୁ। ଏତେ ଥଣ୍ଡାରେ ନା ଫୁଲ ଗଛରେ ଫୁଲ ବି ଫୁଟୁନାହିଁ। ଆମର କେବଳ ଗୋଟିଏ ଫୁଲ ଗଛ ଅଛି, ସେଇଟାରେ ବି ଆଜି 6-7ଟି ଫୁଲ ଫୁଟିଥିଲା। ମୁଁ ଏଠି ଠାକୁର ଘରକୁ ପଳେଇ ଆସିଲି। ଠାକୁର ଘରକୁ ଆସିଲା ପରେ ଧୂପ ଦୀପ ଲଗେଇଦେଲି, ତାପରେ ଠାକୁରଙ୍କ ପାଖରେ ଝୁଣା ଦେଇସାରି ପୁରା ଘରକୁ ବି ଝୁଣା ଦେଇଦେଲି। ତାପରେ ବସି ପଡ଼ିଲି ଶ୍ରୀମଦ୍ ଭାଗବତ ଗୀତା ପଢ଼ିବାକୁ। କିଏ କିଏ ଶ୍ରୀମଦ୍ ଭାଗବତ ଗୀତା ପଢ଼ୁଥିବେ, କମେଣ୍ଟରେ ନିହାତି କହିବେ। ମୁଁ ଏଠି ପ୍ରାୟ ଅଧଘଣ୍ଟାଟେ ଗୀତା ପଢ଼ି ସାରିବା ପରେ ମୁଁ ପଳେଇ ଆସିଲି ରୋଷେଇ ରୁମ୍କୁ। ତାପରେ ପାଣିରେ ବିସ୍କୁଟକୁ ଓଦା କରି ବିସ୍କୁଟ ଖାଇଦେଲି, କାହିଁକି ନା ମୋତେ ପୁଣି ମନ୍ଦିର ଯିବାର ଅଛି ଠାକୁରଙ୍କର ଦର୍ଶନ ପାଇଁ। ତ ଇଏ ଥିଲା ମୋର ସକାଳର ଛୋଟ ଭିଡ଼ିଓଟି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, then like, comment, share, subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।